ବିଛା ରାଶି ଦ ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ମଧ୍ୟ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡ଼ସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି ହେଲ୍ଥର ବହୁତ କେୟାର୍ ନିଅନ୍ତୁ, ହେଲ୍ଥ ଦିଗରେ ଆପଣ ଆଜି କିଛି ଖର୍ଚ୍ଚ କରିପାରନ୍ତି, ସେତିକି ନାହିଁ କୌଣସି ଯିବା ଆସିବା ଟ୍ରାଭେଲ୍ କରିବେ, ଇଏ ମଧ୍ୟ ଆପଣଙ୍କର କିଛି ବୃଥା ଯାଇପାରେ। ଯେଉଁଟା ଡ୍ୟୁଟି ତାକୁ ଉପରେ ଗୁରୁତ୍ୱ ଦିଅନ୍ତୁ, ଅନେସେସରି କଥା ମାଇଣ୍ଡରେ ଆଜି କିଛି ଆସିବ, ଏଇଟା ହେଇଯିବ, ଇମାଜିନ୍ ୱାର୍ଲ୍ଡରେ ଆଜି ରହିବେ, ଏଇସବୁରେ କିଛି ଆପଣ କଷ୍ଟ ସହିପାରନ୍ତି। ତା କଷ୍ଟ ତ ଶରୀରକୁ ସହିବେ, ମାଇଣ୍ଡରେ ସହିବେ, କିନ୍ତୁ ଆଜି ଧନହାନି ହେବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଭଗବାନ ଶିବଙ୍କ କୃପା ପ୍ରାପ୍ତି ହେବ।